ପ୍ରତ୍ୟେକ ସିଷ୍ଟମ ଅନ୍ୟ ସିଷ୍ଟମ ଠାରୁ ଭିନ୍ନ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତେଣୁ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ପ୍ରତି ମୁହୂର୍ତ୍ତରେ ତାର ଯେଉଁ ତଥ୍ୟ ମିଳୁଛି ତାକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଆପଣଙ୍କ ମାଧ୍ୟମରେ ଆମେ ସୂଚନା ମଧ୍ୟ ଜାରି କରୁଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲଘୁଚାପ ଯେଉଁ ରହୁଛି, ସମ୍ଭାବ୍ୟ ଲଘୁଚାପ, ତା ପ୍ରଭାବରେ ସମୁଦ୍ରରେ ଆପଣ ପବନ 60-70 କିଲୋମିଟର ଯିବାର ସମ୍ଭାବନା ରହୁଛି, ଯେଉଁଟାକି 6-7 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଏବଂ ବର୍ଷା ମଧ୍ୟ ଆମର ଯେଉଁଟାକି 5-6 ଠାରୁ ଆମର ଯେଉଁ ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଦ୍ୱୀପପୁଞ୍ଜ ପାଇଁ ଆମର ୱାର୍ନିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ପରବର୍ତ୍ତୀ ସ୍ଥିତି କ'ଣ ରହିବ ସେ ବିଷୟରେ ବିଶେଷ ଆକଳନ କରାଯାଇ ନାହିଁ। ସାର୍, ରାଜ୍ୟରେ ବର୍ତ୍ତମାନ ଖରାର ତ ତାତି ରହୁଥାଏ, ସେ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶାର କ'ଣ ରହିବ? ଦେଖନ୍ତୁ, କାଲି ଦେଖିବା ଯଦି ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସକ୍ରିୟ ଥିଲା। ଉପକୂଳରୁ ଆଭ୍ୟନ୍ତରୀଣ ପ୍ରାୟ ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହୋଇଛି। କୋଟପାଡ଼ ଯେଉଁଟାକି କୋରାପୁଟରେ ସର୍ବାଧିକ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଚାନ୍ଦବାଲିରେ ମଧ୍ୟ ଆପଣଙ୍କର 55 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି। ଉପକୂଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଚାନ୍ଦବାଲିରେ 55.3, ବାଲେଶ୍ୱର 16.2, ଭୁବନେଶ୍ୱରରେ 17.7, ଯେଉଁଟାକି ଏୟାରପୋର୍ଟରେ, କିନ୍ତୁ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ବହୁତ ବର୍ଷା ହୋଇଛି। ପାରାଦ୍ୱୀପରେ 21 ମିଲିମିଟର, ପୁରୀରେ 20.4, ଏଇଟା ଉପକୂଳର ତଥ୍ୟ। କିନ୍ତୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ଭାରି ବର୍ଷା ବା ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଦିନରେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ହେବ ଆଜି ବି ସେ? ଦେଖନ୍ତୁ, ଯେହେତୁ କାଳବୈଶାଖୀ ସକ୍ରିୟ ନଥିଲା, ତେଣୁ ତାତି ସାମାନ୍ୟ ବୃଦ୍ଧି ହେଉଥିଲା। ଯେତେବେଳେ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ସକ୍ରିୟ ଆରମ୍ଭ ହେଲାଣି, ତେଣୁ ତାପମାତ୍ରା ନିଶ୍ଚିତ ଭାବରେ କମିବ, କିନ୍ତୁ ଯେଉଁ ତାତି ରହୁଥିଲା ତାଠାରୁ ସାମାନ୍ୟ ତଳକୁ ରହିବ ଏବଂ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଆଗାମୀ 4-5 ଦିନ ଯାଏ। ଏ ଯେଉଁ ଘୂର୍ଣ୍ଣିବଳ ସୃଷ୍ଟି ହେଲା ଏବଂ ରାଜ୍ୟର ବର୍ତ୍ତମାନ ଯେଉଁ ତାତିର ଲହର ଜାରି ରହିଛି, ଦେଖନ୍ତୁ, ଘୂର୍ଣ୍ଣିବଳ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ରାଜ୍ୟର ବର୍ତ୍ତମାନ ପାଣିପାଗ ଉପରେ, କାରଣ ବହୁତ ଦୂରରେ ବର୍ତ୍ତମାନ ଯେଉଁ ରହୁଛି ଘୂର୍ଣ୍ଣିବଳ ଦକ୍ଷିଣ ଆଣ୍ଡାମାନ ସାଗର ଓଡ଼ିଶା ଠାରୁ ବହୁତ ଦୂର, ତାପରେ ଆମେ ଜାଣିନାହୁଁ ତାର ପ୍ରଭାବ କେଉଁ ଅଞ୍ଚଳକୁ ରହିବ, ତେଣୁ ଏତେ ଦୂରରେ ଆପଣଙ୍କର ଏହାର ସାଧାରଣତଃ ଭାବରେ ପାଣିପାଗ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଦେଖନ୍ତୁ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ଯେମିତି ରହିଲା ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତାପରେ ଗଞ୍ଜାମ, ଗଜପତି, ପୁରୀ ଏବଂ ନୟାଗଡ଼, ଏ ଜିଲ୍ଲାଗୁଡ଼ିକରେ ଆପଣଙ୍କର କାଳବୈଶାଖୀ ପ୍ରଭାବ ରହିବ। ଆଜି ମଧ୍ୟ ଆମେ ଅନୁମାନ କରାଯାଉଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 40-50 କିଲୋମିଟର ବେଗରେ ଏହି ଅଞ୍ଚଳ ଜିଲ୍ଲାଗୁଡ଼ିକରେ ରହିବ। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମର ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ରହିବାର ସମ୍ଭାବନା ରହିଛି। ନିଶ୍ଚିନ୍ତ ଭାବରେ, କାରଣ ବର୍ତ୍ତମାନ ଯେହେତୁ କାଳବୈଶାଖୀ ଅଧିକ ମାତ୍ରାରେ ସକ୍ରିୟ ରହୁଛି ଏବଂ ଦକ୍ଷିଣ ପୂର୍ବ ତଥା ଦକ୍ଷିଣ ଦିଗରୁ ସାମୁଦ୍ରିକ ବାୟୁ ଯେଉଁଟାକି ଜଳୀୟ ବର୍ଷପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଏବଂ ଆମର ଯଦି ଦେଖିବା ଗତକାଲି ଯେଉଁ 3ଟି ପାଣିପାଗର ନିୟାମକ ଥିଲା, ଗୋଟେ 2ଟି ଟ୍ରଫ୍ ଲାଇନ୍ ଆଉ ଗୋଟିଏ ଆମର ଘୂର୍ଣ୍ଣିବଳ ଥିଲା ଯେଉଁଟାକି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ପାଖାପାଖି, ତା ପ୍ରଭାବରେ ଆମର ସକ୍ରିୟ ରହିଥିଲା କାଳବୈଶାଖୀ।